ଅଭିଜିତ ଆୟରଙ୍କ ବିବାଦୀୟ ମନ୍ତବ୍ୟକୁ ନେଇ କୋଣାର୍କ ରହିଛି ଚର୍ଚ୍ଚାରେ। ଯେଉଁ କଳାକୃତି କଥା କହି ବିବାଦ ଘେରକୁ ଆସିଛନ୍ତି ଆୟାର, ଏବେ ସେହି କଳାକୃତିକୁ ନେଇ ଉଠିଛି ଆଉ ଏକ ଚର୍ଚ୍ଚା ଓ ଉଦ୍ବେଗ। ମାନେ ଜୀବନ୍ତ ଓ ବିରଳ କଳାକୃତି ଧୀରେ ଧୀରେ ଉଭାନ ହୋଇଯାଉଛି କୋଣାର୍କ ଛାତିରୁ। ମରାମତି ଆଳରେ କାରୁକାର୍ଯ୍ୟପୂର୍ଣ୍ଣ ପଥର ହଟାଇ ସ୍ଥାପନ କରାଯାଉଛି ସାଦା ପଥର। ଆୟାର ମାମଲାରେ କୋଣାର୍କର ଗରିମାରେ ସାମାନ୍ୟତମ ଆଞ୍ଚକୁ ବରଦାସ୍ତ କରିପାରୁନଥିବା ରାଜ୍ୟବାସୀଙ୍କୁ ଆଉ ଏକ ଜନଜାଗରଣ ସୃଷ୍ଟି କରିବାର ଆବଶ୍ୟକତା ଆସି ପହଞ୍ଚିଛି। ଅବିଶ୍ୱସନୀୟ କଳାକୃତି ଓ କାରୁକାର୍ଯ୍ୟର ସମ୍ଭାର ଧରିଥିବା କୋଣାର୍କକୁ ମାଡ଼ି ବସିଛି ଶ୍ରୀହୀନ ଆଶଙ୍କା। ଧୀରେ ଧୀରେ ସୌନ୍ଦର୍ଯ୍ୟ ହରାଇବାରେ ଲାଗିଛି ଏ ବିଶ୍ୱ ଐତିହ୍ୟ। ଏକଥା ଆମେ କହୁନୁ, କହୁଛନ୍ତି ପର୍ଯ୍ୟଟକ, କହୁଛନ୍ତି କୋଣାର୍କ ସୁରକ୍ଷା ସମିତି ଓ ବିକାଶ ପରିଷଦ। ଏଭଳି ଆଶଙ୍କାର ଆଧାର ହେଲା ମରାମତି ଆଳରେ କୋଣାର୍କ ମନ୍ଦିରରେ କାରୁକାର୍ଯ୍ୟପୂର୍ଣ୍ଣ ପଥରକୁ ହଟାଇ ଲଗାଯାଉଛି ସାଦା ପଥର। ତାଛଡ଼ା ବର୍ଷ ବର୍ଷ ଧରି ଲୁହା ରୋଡ଼ରେ ଆଚ୍ଛାଦିତ ହୋଇ ରହିଛି ମନ୍ଦିରର ଅଧିକାଂଶ ଭାଗ, ଯାହା ବ୍ଲାକ୍ ପଗଡ଼ାର ସୌନ୍ଦର୍ଯ୍ୟକୁ ବିଗାଡ଼ି ଦେଉଛି। ଦେଖିଏ, ଫରକ ତ ହେ ପହଲେ ଜବ ହମ ଆତେ ଥେ ତୋ ୟହାଁ କେ ହର ଜଗହ ମେ ଛୋଟେ ଛୋଟେ ପଥର ମେ ଡିଜାଇନ ବନା ହୁଆ ରହତା ଥା ଔର ୟେ ଜୋ ରଡ୍ସ ହେ ୟେ କମ ଲଗେ ହୁଏ ରହତେ ଥେ। ଅଭି କ୍ୟା ହେ ଓ ମେରେ ଖ୍ୟାଲ ସେ ଓ ଡିଜାଇନ ଜବ ଟୁଟତେ ଜା ରହା ହେ ତୋ ଉସକେ ଜଗହ ମେ ପ୍ଲେନ ପଥର ଲଗା ଦିଆ ଜା ରହା ହେ। तो प्लेन पत्थर में वो ब्यूटी है नहीं जो डिजाइन वाले पत्थर में रहती थी। अगर उसकी ब्यूटी फिर से हमें रिस्टोर करनी है या हमें उसकी सुंदरता बरकरार रखनी है तो हमें पहले के जो पत्थर यूज किए गए हो वही डालने चाहिए, ताकि हेरिटेज वाली चीजों के साथ हमें छेड़छाड़ नहीं करनी चाहिए। केवल सेती की नहीं, आहुरी सांघातिक अभियोग आनी ଆଞ୍ଚଳିକ କୋଣାର୍କ ବିକାଶ ପରିଷଦ କହିଛି ଅଭିଜ୍ଞ କାରିଗରମାନଙ୍କ ହାତରୁ ମରାମତି ଦାୟିତ୍ୱ କାଢ଼ି ନିଆଯାଇ କିଛି ନିର୍ଦ୍ଦିଷ୍ଟ ଠିକା ସଂସ୍ଥାକୁ ଦାୟିତ୍ୱ ଦେଇଛି ପ୍ରତ୍ନତତ୍ତ୍ୱ ବିଭାଗ। କାରୁକାର୍ଯ୍ୟପୂର୍ଣ୍ଣ ପଥର ହଟାଇବା ପରେ କୁଆଡ଼େ ନିଆଯାଉଛି ତାର ଖୋଜ ଖବର ମିଳୁନି। ଚୋରାରେ ବାହାରକୁ ଚାଲାଣ କରାଯାଉଥିବା ସନ୍ଦେହ କରି ଥାନାରେ ଏତଲା ଦେଇଛି ପରିଷଦ। କୋଣାର୍କର ମେନ୍ ମନ୍ଦିର ଭାଙ୍ଗିଲା ପରେ ଆମର ଆଖପାଖ ଅଞ୍ଚଳରେ ବହୁତ ପଥର ଥିଲା, ଯେଉଁଟାକି ସେ ପଥର ଆଜିକା ଡେଟ୍ରେ ମଧ୍ୟ ଆମେ ଦେଖିବାକୁ ପାଉନୁ ତ ସେ ପଥର ଯାଉଛି କୁଆଡ଼େ। ଏବଂ ଯେଉଁ କାମ ହେଉଛି ସବୁ କାମ ତ ନୂଆ ପଥର ଲାଗୁଛି, ତାହେଲେ ସେ ପଥର କ'ଣ ହେଉଛି? କୋଣାର୍କ କାରୁକାର୍ଯ୍ୟ ଯଦି ନଷ୍ଟ ହୋଇଯିବ, ତା'ର ସେଠି ସେ କାରୁକାର୍ଯ୍ୟ କାଢ଼ି ଦେଇକି ଯଦି ସମ୍ପୂର୍ଣ୍ଣ ପ୍ଲେନ୍ ପଥର ଲଗାଇଦେବେ, ତାହେଲେ ସମ୍ପୂର୍ଣ୍ଣ ଦିନେ ନା ଦିନେ କୋଣାର୍କ ପୁରା ସମ୍ପୂର୍ଣ୍ଣ ପ୍ଲେନ୍ ପଥର ମେନ୍ ମନ୍ଦିର ତ ଭାଙ୍ଗିଯାଇଛି, ତା'ର ଯେଉଁ ପଥର ଥିଲା ସେ ସବୁ କୁଆଡ଼େ ଉଭାନ ହୋଇଗଲାଣି। ଜୀବନ୍ତ କଳାକୃତି, କିନ୍ତୁ ଦୁର୍ଭାଗ୍ୟ ସ୍ଥାୟିତ୍ୱ ଓ ମରାମତି ଆଳରେ ସେ ଜୀବନ୍ତ କଳାକୃତିକୁ ମାରି ଦିଆଯାଉଛି। ବଦଳରେ ଯେଉଁ ପଥର ବସୁଛି ତାହା କୋଣାର୍କର ପରିଚୟ ଓ ଗାରିମାକୁ କରୁଛି ମଳିନ। ଏସବୁ କଥାକୁ ଧ୍ୟାନ ଦିଆ ନଗଲେ ଦିନ ଆସିବ କୋଣାର୍କ ଆଉ ସତରେ ନଥିବ, କେବଳ ଛବି ହୋଇ ରହିଯିବ ଆମ ପଢ଼ା ବହିରେ। ପୁରୀ ଜିଲ୍ଲା କୋଣାର୍କରୁ ଦେବାଶିଷ ସିଂରାୟନ, ନ୍ୟୁଜ୍ 18 ଓଡ଼ିଆ। ଏ ସମ୍ପର୍କରେ ସଂସ୍କୃତି ଓ ପର୍ଯ୍ୟଟନ ମନ୍ତ୍ରୀ ଅଶୋକ ପଣ୍ଡା କହିଛନ୍ତି କୋଣାର୍କରେ କୀର୍ତ୍ତିରାଜି ପଥର ପରିବର୍ତ୍ତେ କେମିତି ସାଧାରଣ ପଥର ଲଗା ନଯିବ ସେ ସମ୍ପର୍କରେ ଏଏସ୍ଆଇକୁ କୁହାଯାଇଛି। ତାଛଡ଼ା ସେ କେନ୍ଦ୍ର ସଂସ୍କୃତି ମନ୍ତ୍ରୀ ମହେଶ ଶର୍ମାଙ୍କ ସହ ବ୍ୟକ୍ତିଗତ ଭାବେ କଥା ହୋଇଛନ୍ତି। କେନ୍ଦ୍ରମନ୍ତ୍ରୀ ଡିଜି ଏଏସ୍ଆଇଙ୍କୁ ଏ ବାବଦରେ ଅବଗତ କରାଇବା ନେଇ କଥା ଦେଇଥିବା କହିଛନ୍ତି ସଂସ୍କୃତି ଓ ପର୍ଯ୍ୟଟନ ମନ୍ତ୍ରୀ। ପଥର ପରିବର୍ତ୍ତେ ସାଧାରଣ ପଥର ଲଗା ହେଉଛି, ତାହା ଯେପରି ନ ହେବ ସେ ସମ୍ପର୍କରେ ଏଏସ୍ଆଇକୁ କୁହାଯାଇଛି। କେନ୍ଦ୍ର ସଂସ୍କୃତି ମନ୍ତ୍ରୀ ମହେଶ ଶର୍ମାଙ୍କ ସହିତ ବ୍ୟକ୍ତିଗତ ଭାବେ କଥା ହୋଇଛି ଏବଂ ସିଏ କହିଛନ୍ତି, ଆଶ୍ୱାସନା ଦେଇଛନ୍ତି ଯେ ଡିଜି ଏଏସ୍ଆଇକୁ ଏ ସମ୍ପର୍କରେ ଦୃଷ୍ଟି ଦେବା ପାଇଁକା ସେ ନିର୍ଦ୍ଦେଶ ଦେବେ ଏବଂ ଏ ବିଷୟ ଅବଗତ କରିବେ। ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଖୁବ୍ ଶୀଘ୍ର ଏକ ପତ୍ର କେନ୍ଦ୍ର ସଂସ୍କୃତି ମନ୍ତ୍ରୀଙ୍କୁ ଲେଖି ତାଙ୍କ ଦୃଷ୍ଟି ଆକର୍ଷଣ। ଅନ୍ୟାନ୍ୟ ଖବରକୁ ଆସିବା, ଆସାମ ରାଜ୍ୟପାଳ ଜଗଦୀଶ ମୁଖୀଙ୍କ ପୁରୀ ଗସ୍ତ। କଡ଼ା ସୁରକ୍ଷା ଭିତରେ ସେ ନିଜ ପରିବାର ସହ ଶ୍ରୀମନ୍ଦିରରେ ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିଛନ୍ତି। ସିଂହଦ୍ୱାର ସମ୍ମୁଖରେ ପହଞ୍ଚିବା ପରେ ଜିଲ୍ଲାପାଳ ଜ୍ୟୋତିପ୍ରକାଶ ଦାସ, ଶ୍ରୀମନ୍ଦିର ପ୍ରଶାସନିକ ଅଧିକାରୀ ରାଜ୍ୟପାଳଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦେବା ସହିତ ମନ୍ଦିର ଭିତରକୁ ନେଇଥିଲେ। ରାଜ୍ୟପାଳଙ୍କ ସହିତ ଥିଲେ ତାଙ୍କର କୌଳିକ ପଣ୍ଡା। ପ୍ରଥମେ ମହାପ୍ରଭୁଙ୍କୁ ଦର୍ଶନ କରି ଆଶୀର୍ବାଦ ନେବା ପରେ ମା ଲକ୍ଷ୍ମୀ, ବିମଳା ଓ ମୁକ୍ତିମଣ୍ଡପ ଦର୍ଶନ କରି ପ୍ରସ୍ଥାନ କରିଥିଲେ। ସିଂହଦ୍ୱାର ସମ୍ମୁଖରେ ପ୍ରଶାସନ ପକ୍ଷରୁ ତାଙ୍କୁ ଉପହାର ପ୍ରଦାନ କରାଯାଇଥିଲା। ଶ୍ରୀମନ୍ଦିରରେ ଦର୍ଶନ କରି ଖୁସି ଅନୁଭବ କରିଥିବା ସେ କହିଛନ୍ତି। ଏଥିସହିତ ଏଏସ୍ଆଇ ଶ୍ରୀମନ୍ଦିରର ରକ୍ଷଣାବେକ୍ଷଣ ଭଲ ଭାବେ କରୁଥିବାରୁ ସେ ଖୁସି ବ୍ୟକ୍ତ କରିଛନ୍ତି। ଆଜ ମେରା ସୌଭାଗ୍ୟ ହେ କି ଭଗବାନ ଜଗନ୍ନାଥ କି ଦର୍ଶନ କରନେ କା ମୁଝେ ଅବସର ପ୍ରାପ୍ତ ହୁଆ ହେ। ମେଁ ପତ୍ନୀ ସହିତ ବେଟେ ଓ ପୁତ୍ରବଧୂ ସହିତ ଯହାଁ ପର ଆୟା ହୁଁ।
भव्य मंदिर देख करके और उसका पूरा इतिहास देख करके बहुत अच्छा लगा। 28 तारीख रु भुवनेश्वर आरंभ होउछि हॉकी रो महाकुंभ वर्ल्ड कप 2018 18 जणिया दल रे स्थान पाइछन्ति दुई ओडिया खेलाड़ी वीरेन्द्र लाक्रा ओ अमित रोहितास उभय दल रो डिफेंस संभालिबे। आहत कारण रो बाद पड़िथिबा वीरेन्द्र दल को पूर्ण प्रत्यावर्तन करिछन्ति। होम ग्राउंड रे वीरेन्द्र ओ अमित रोहितास भल प्रदर्शन आशा रखिछन्ति। वीरेन्द्र ओ अमित को भेटिछन्ति आम प्रतिनिधि शुभलक्ष्मी बल। ପୁରୁଷ ହକି ବିଶ୍ୱକପ୍ ପାଇଁ ଭାରତୀୟ ଦଳରେ ସ୍ଥାନ ପାଇଛନ୍ତି ଦୁଇ ଓଡ଼ିଆ ବୀରେନ୍ଦ୍ର ଲାକ୍ରା ଆଉ ଅମିତ ରୋହିଦାସ। ହୋମ୍ ଗ୍ରାଉଣ୍ଡରେ କେମିତି ରହିବ, କେତେ ପ୍ରସ୍ତୁତ ଅଛନ୍ତି ଉଭୟ ଖେଳାଳି, ପ୍ରେସରରେ ରହି ଖେଳିବେ ବା ଏକ୍ସାଇଟେଡ୍ ଅଛନ୍ତି, ସିଧାସଳଖ ସେମାନଙ୍କ ସହିତ ଆଲୋଚନା କରିବା। ବୀରେନ୍ଦ୍ର କ'ଣ କହିବେ, ବର୍ତ୍ତମାନ ଦଳ ଘୋଷଣା ହୋଇସାରିଛନ୍ତି, ହୋମ୍ ଗ୍ରାଉଣ୍ଡରେ ଆପଣ ଦ୍ୱିତୀୟ ୱାର୍ଲ୍ଡ କପ୍ ଖେଳିବେ, କେତେ ପ୍ରସ୍ତୁତ ଅଛନ୍ତି? ବହୁତ ଖୁସିର କଥା, ଆମେ ଦୁଇ ଜଣ ଟିମ୍ରେ ସ୍ଥାନ ପାଇଛୁ ଆଉ ଏଇଟା ଆମ ପାଇଁ ସୌଭାଗ୍ୟର କଥା କି ମାନେ ନିଜ ହୋମ୍ ଗ୍ରାଉଣ୍ଡରେ ଖେଳିବା ପାଇଁ ଚାନ୍ସ ବହୁତ କମ୍ ଲୋକଙ୍କୁ ମିଳିଥାଏ, ତ ଆମକୁ ମିଳିଛି ଆଉ ଭଲ ପ୍ରିପାରେସନ୍ ଚାଲିଛି ଆମର। ଆଶା କରୁଛି କି ଆମେ ଦୁଇ ଜଣ ଭଲ ପ୍ରଦର୍ଶନ କରିବା। ଇଞ୍ଜୁରି ପାଇଁ ଯଦି ଆମେ ଦେଖିବା, ଲାଷ୍ଟ କିଛି ମ୍ୟାଚ୍ ଆପଣ ଖେଳି ନାହାନ୍ତି, ଏବେ ଡାଇରେକ୍ଟ ୱାର୍ଲ୍ଡ କପ୍ ଖେଳିବେ, ନିଜେ କେତେ ଫିଟ୍ ଅଛନ୍ତି ବୋଲି ଭାବୁଛନ୍ତି, କାରଣ ୱାର୍ଲ୍ଡ କପ୍ କଡ଼ା ଟକ୍କର ରହିବ? ସତ କଥା, ଇଞ୍ଜୁରି ପରେ ଫିଟନେସ୍ ଲେଭେଲ୍ ବହୁତ କମ୍ ହୋଇଯାଏ, କିନ୍ତୁ ମୁଁ ଟ୍ରାଏ କରିଛି ମୋ ବେଷ୍ଟ ଦେବା ପାଇଁ ଆଉ ମୁଁ ଏବେ ବର୍ତ୍ତମାନ ଫିଟ୍ ଅଛି ଆଉ ଟ୍ରାଏ କରୁଛି ମୁଁ ମୋ ଫିଟନେସ୍ ଲେଭେଲ୍କୁ ଏବେ ଯେତେ ଟାଇମ୍ ଅଛି ମୋ ପାଖରେ ମୁଁ ଆଉ ଏକ୍ସଟ୍ରା କରିକି ମୁଁ ଆଉ ହାଇ ଲେଭେଲ୍କୁ ଆଣିବି ମୋ ଫିଟନେସ୍, ଯଦ୍ୱାରା କି ମୁଁ ଭଲ ପ୍ରଦର୍ଶନ କରିବି। କାହିଁକିନା ବର୍ତ୍ତମାନ ହକି ଏମିତି ଏତେ ଫାଷ୍ଟ ହୋଇଯାଇଛି କି ଯଦି ଫିଟନେସ୍ ନଥିଲେ ଖେଳିବା ମାନେ ଟୋଟାଲି ଡିଫରେଣ୍ଟ ହୋଇଥାଏ। ହୋମ୍ ଗ୍ରାଉଣ୍ଡ କ୍ରାଉଡ୍ ସପୋର୍ଟ ରହିବ, ପ୍ରେସର ରହିବ ଭାବୁଛନ୍ତି କି? ନା, ପ୍ରେସର ମୁଁ ଭାବୁନି, କାହିଁକିନା ଲାଷ୍ଟ 2 ବର୍ଷରୁ ଆମେ ଖେଳି ଆସୁଛୁ ଆମ ହୋମ୍ ଗ୍ରାଉଣ୍ଡରେ, ପ୍ରାୟ ସମସ୍ତ ପିଲା ଖେଳି ସାରିଛନ୍ତି ଆଉ ବହୁତ ଟିମ୍କୁ ସପୋର୍ଟ ମିଳୁଛି କ୍ରାଉଡ଼ରୁ, ତ ସେଇଟା ଗୋଟେ ଏକ୍ସଟ୍ରା ଏନର୍ଜି ଭାବରେ ଆମେ ନେବା ସେଇଟା। ଅମିତ କ'ଣ କହିବେ, ଆପଣଙ୍କର ଏଇଟା ଫାର୍ଷ୍ଟ ୱାର୍ଲ୍ଡ କପ୍, କେତେ ପ୍ରସ୍ତୁତ ଅଛନ୍ତି? ବହୁତ ଖୁସିର କଥା, ମୋ ଫାର୍ଷ୍ଟ ୱାର୍ଲ୍ଡ କପ୍ ଅଟେ ଆଉ ମୁଁ ବହୁତ ଭଲ ଅଛି ଆଉ ମୁଁ ବହୁତ ପରଫର୍ମାନ୍ସ କରିବି ଭଲ କରେ। ତ ଆମେ ଯଦି ଲାଷ୍ଟ କିଛି ମ୍ୟାଚ୍ ଦେଖି ଆସିବା, ଆପଣଙ୍କ ପରଫର୍ମାନ୍ସ ବହୁତ ଭଲ ରହିଛି ଆଉ ଆପଣ ଆଗରୁ ବି ଆଶା କରିଥିଲେ ୱାର୍ଲ୍ଡ କପ୍ ଟିମ୍ରେ ହୋମ୍ ଗ୍ରାଉଣ୍ଡରେ ଖେଳିବାର ସୁଯୋଗ ମିଳିବ, ଆପଣଙ୍କୁ ସୁଯୋଗ ମିଳିଯାଇଛି, ତ ଦର୍ଶକଙ୍କୁ ଆପଣ ନିରାଶ କରିବେନି, ଭଲ ପ୍ରଦର୍ଶନ କରିବା ଆଶା ରଖିଛନ୍ତି? ନିଶ୍ଚୟ, ୱାର୍ଲ୍ଡ ଲିଗ୍ ଫାଇନାଲ୍ ବି ଏଠି ହୋଇଥିଲା, ସେଥିରେ ଭଲ ଖେଳିଥିଲୁ ଆମେ ଆଉ ଯେଉଁ କ୍ରାଉଡ଼ ବି ଏତେ ଆସିଥିଲେ ସେମାନେ ବି ବହୁତ ସପୋର୍ଟ କଲେ, ବର୍ଷା ବି ହେଉଥିଲା, ତା ପୂର୍ବରୁ ଆସିକି ମ୍ୟାଚ୍ ଦେଖୁଥିଲେ, ତାଙ୍କୁ ବହୁତ ଖୁସି ଲାଗୁଥିଲା ଆଉ କି ସେମାନେ ହିଁ ଏନର୍ଜି ଦିଅନ୍ତି ଆଉ ସେହି ହିସାବରେ ଆମେ ଭଲ ପରଫର୍ମାନ୍ସ ବି ହୁଏ ଆଉ ମୋ ପାଇଁ ସେ ତ ବହୁତ ଖୁସିର କଥା। ଯଦି ଦେଖିବା ଆମେ ଇଣ୍ଡିଆନ୍ ଟିମ୍ର ଷ୍ଟ୍ରେନ୍ଥ କହିପାରିବା ଡ୍ରାଗଫ୍ଲିକ୍ ଆଉ, କିନ୍ତୁ ଏଇ ଯେଉଁ ଟିମ୍ରେ ଆମେ ଯଦି ଦେଖିବା ରୁପିନ୍ଦର ପାଲ୍ ସିଂ ସୁନୀଲ ନାହାନ୍ତି ଦଳରେ, ତ ଭାବୁଛନ୍ତି ଟିମ୍ ଉପରେ କିଛି ଇଫେକ୍ଟ ପଡ଼ିବ ବୋଲି? ନା, କିଛି ଇଫେକ୍ଟ ପଡ଼ିବନି, ସମସ୍ତ ବାଲାନ୍ସ ଟିମ୍ ଅଛି। ତ ମାନେ ଆପଣ ଯଦି ଟିମ୍ର ବର୍ତ୍ତମାନ ଯାହା ପରଫର୍ମାନ୍ସ ଅଛି କେମିତି ଦେଖୁଛନ୍ତି, ମାନେ ସେମିଫାଇନାଲ ଫାଇନାଲ ତକ ଯିବେ? ଦେଖନ୍ତୁ, ଆମ ଲିଗ୍ ପ୍ରଥମେ ମ୍ୟାଚ୍ ମ୍ୟାଚ୍ ବାଇ ମ୍ୟାଚ୍ ଯିବୁ ଆମେ, ସେହି ହିସାବରେ ଆମେ କ୍ୱାର୍ଟର ଫାଇନାଲ ସେମିଫାଇନାଲକୁ ଦେଖିବୁ। ଥ୍ୟାଙ୍କ ୟୁ। ଯେମିତି ଆପଣ ଶୁଣୁଥିଲେ ଯେ ମ୍ୟାଚ୍ ବାଇ ମ୍ୟାଚ୍ ଯାଇକି କ୍ୱାର୍ଟର ଫାଇନାଲ ତାପରେ ସେମିଫାଇନାଲ ଫାଇନାଲ ପର୍ଯ୍ୟନ୍ତ ଯିବାକୁ ଆଶା ରଖିଛନ୍ତି ଉଭୟ ଓଡ଼ିଆ ଖେଳାଳି ଯେଉଁମାନେ ଭାରତୀୟ ଦଳରେ ସ୍ଥାନ ପାଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବସନ୍ତ ରଥଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ। ଛାତ୍ରଛାତ୍ରୀଙ୍କ ଭିତରେ ଥିବା ଅନ୍ତର୍ନିହିତ ଗୁଣର ବିକାଶ ପାଇଁ କଟକ CDA DAV ସ୍କୁଲ ପକ୍ଷରୁ ଆୟୋଜିତ ହୋଇଛି ଦିନିକିଆ ମେଗା ପ୍ରଦର୍ଶନୀ। ଏଥିରେ ସ୍କୁଲର ଛାତ୍ରଛାତ୍ରୀମାନେ ବିଭିନ୍ନ ବିଷୟରେ ନୂଆ ନୂଆ ପ୍ରକଳ୍ପ ପ୍ରଦର୍ଶନ କରିବା ସହିତ ପାରମ୍ପରିକ ଓଡ଼ିଆ ଘରର ଖାଦ୍ୟ, ନୃତ୍ୟ ଗୀତ ପରିବେଷଣ କରିଥିଲେ। ଏଥିସହିତ ସ୍କୁଲ ପରିସରରେ ଲାଗିଥିଲା ଚଟପଟି ଖାଦ୍ୟର ଆସର, ଯାହାର ମଜା ଉଠାଇଥିଲେ ସମସ୍ତେ। ନିଜ ଭିତରେ ଥିବା ପ୍ରତିଭାର ପ୍ରଦର୍ଶନୀ କଟକ CDA DAV ସ୍କୁଲ ପକ୍ଷରୁ ଆୟୋଜିତ ମେଗା ପ୍ରଦର୍ଶନୀରେ ପିଲାମାନେ ସେମାନଙ୍କ ଭିତରେ ଥିବା ଅନ୍ତର୍ନିହିତ ପ୍ରତିଭାକୁ ପ୍ରଦର୍ଶିତ କରିଛନ୍ତି। କିଏ ବିଜ୍ଞାନ ପ୍ରକଳ୍ପ କରିଛି, ତ ଆଉ କିଏ ଭାଷା ଉପରେ ଆଧାରିତ ପ୍ରକଳ୍ପ କରିଛି, କିଛି ନୂଆ କରି ଦେଖାଇବା ପାଇଁ ପ୍ରୟାସ କରିଛନ୍ତି ଛାତ୍ରଛାତ୍ରୀ। ୱି ଆର୍ ଟ୍ରାଇଂ ଟୁ ସୋ ଦ ପିପୁଲ ହ୍ୱାଟ୍ ୟୁ ମିନ୍ ବାଇ ଡେସ୍କ୍ରିପ୍ଟିଭ୍ ୱାର୍ଡ଼ସ୍ ଆଣ୍ଡ ମ୍ୟାନର୍ସ ଆଣ୍ଡ ୱି ଆର୍ ଅଲ୍ସୋ ଭେରି ଏନ୍ଜୟିଙ୍ଗ ଦିସ୍। ଦିସ୍ ଇଜ୍ ଅ ଭେରି ବିଗ୍ ଅପରଚୁନିଟି ଟୁ ଅଦର୍ସ ଟୁ ନୋ ଆବାଉଟ୍ ଡେସ୍କ୍ରିପ୍ଟିଭ୍ ୱାର୍ଡ଼ସ୍ ଆଣ୍ଡ ମ୍ୟାନର୍ସ।
ମୋର ଡେସ୍କ୍ରିପ୍ଟିଭ୍ ୱାର୍ଡ଼ସ୍ ଆଉ ମ୍ୟାନର୍ସ ଉପରେ ପ୍ରୋଜେକ୍ଟଟା ଅଛି ଆଉ ଏମାନଙ୍କ ଗ୍ରାନି ଷ୍ଟିକ୍ କ୍ଲାଇମ୍ବିଂ ଇଭେନ୍ ସମସ୍ତେ ବହୁତ ସାରା କଷ୍ଟ୍ୟୁମ୍ସ ବି ରେଡି ହୋଇକିନା ଆସିଛନ୍ତି। ସେହିପରି ଏହି ପ୍ରଦର୍ଶନୀର ଅନ୍ୟତମ ଆକର୍ଷଣ ଥିଲା ପିଲାମାନଙ୍କ ଦ୍ୱାରା ପ୍ରସ୍ତୁତ ପାରମ୍ପରିକ ନୃତ୍ୟ ଗୀତ। ସମ୍ବଲପୁରୀ ଶାଢ଼ୀରେ ସଜେଇ ହୋଇ ବେଶ୍ ସୁନ୍ଦର ନୃତ୍ୟ ପରିବେଷଣ କରିଥିଲେ ଏମାନେ। ସେହିପରି ନିଜ ନିଜ ଘରୁ ଓଡ଼ିଆ ଘରର ପିଠା ମିଠା ଓ ସୁସ୍ୱାଦୁ ପାରମ୍ପରିକ ଖାଦ୍ୟ ସବୁ ତିଆରି କରି ଆଣି ଦେଖାଇଥିଲେ ଓଡ଼ିଆ ପରମ୍ପରାର ଝଲକ। ସେହିପରି ସ୍କୁଲ ପକ୍ଷରୁ ଆୟୋଜିତ ଫୁଡ୍ କର୍ଣ୍ଣରରେ ମିଳୁଥିଲା ସୁସ୍ୱାଦୁ ଖାଦ୍ୟ। ପ୍ରଦର୍ଶନୀ ବୁଲିସାରିବା ପରେ ସମସ୍ତେ ଫୁଡ୍ କର୍ଣ୍ଣର ଆସି ସୁସ୍ୱାଦୁ ଖାଦ୍ୟର ମଜା ନେଉଥିଲେ। ଫୁଡ୍ ସେଣ୍ଟର ବି ଅଛି ଆଉ ବହୁତ ମଜା ଲାଗୁଛି। ଫର୍ଷ୍ଟ ଟାଇମ 2018 ରେ ଅଛି ତ ବହୁତ ମଜା ଲାଗୁଛି। ପାମ୍ପଡ଼ି ଚାଟ୍, ସ୍ପ୍ରିଙ୍ଗ ରୋଲ, ପେଷ୍ଟ୍ରିଜ, ପେଟିସ୍, ଚାଟ୍, ଦହିବରା ଆଳୁଦମ, ଗୁପଚୁପ, ସ୍ପ୍ରିଙ୍ଗ ରୋଲ ବହୁତ ହେଇଛି। ଆମର ତ ସବୁ ଅଛି, ଆପଣ ଦେଖୁଛନ୍ତି ଏଠି ଗୁପଚୁପ ଅଛି, ଚାଟ୍ ଅଛି, ଆଉ କୋଲ୍ଡ ଡ୍ରିଙ୍କ୍ସ, ଆଇସକ୍ରିମ ସବୁ ପ୍ରକାର ଅଛି, ଆଉ ସେପଟେ ଗେମ୍ସ ପାର୍ଲର ବି ଅଛି। ଏକ୍ସିବିସନ ମଟୁ ଆମେ କରିୟର କାଉନ୍ସେଲିଂରୁ ନେଇକି ଆମେ ସାଇନ୍ସ, ମ୍ୟାଥମେଟିକ୍ସ, ଆର୍ଟ ଆଣ୍ଡ କ୍ରାଫ୍ଟ ସବୁ ସବଜେକ୍ଟରେ ନେଇକି ପିଲାମାନଙ୍କୁ ଏକ୍ସପୋଜର ଦେଉଛୁ। ଗୋଟେ ବହୁତ ବଡ଼ ଏକ୍ସପୋଜର, ପିଲାମାନେ ଜାଣିବେ ନୂଆ ଇନୋଭେସନ ଆଉ କ'ଣ ହେଇପାରିବ, କ'ଣ କହିପାରିବେ, ତାଙ୍କର ସ୍ପିକିଂ ସ୍କିଲ୍ ବଢ଼ୁଛି, ତାଙ୍କର ଇନୋଭେସନ କ୍ରିଏଟିଭିଟି ବଢ଼ୁଛି, ସେଥିପାଇଁ ଏଇଟା ଗୋଟେ ପ୍ରୟାସ ଆମର। ଏହିଭଳି ପ୍ରଦର୍ଶନୀ ପିଲାଙ୍କ ଜ୍ଞାନର ବିକାଶ ଘଟାଇବାରେ ବେଶ୍ ସହାୟକ ହେବ, ଏହାସହ ଜାତୀୟ ସ୍ତରରେ ନିଜକୁ ପ୍ରସ୍ତୁତ କରିବା ପାଇଁ ସୁଯୋଗ ସୃଷ୍ଟି କରିବ। କଟକରୁ କ୍ୟାମେରାମ୍ୟାନ ଦିବେନ୍ଦୁ ମିଶ୍ରଙ୍କ ସହିତ ଅଜୟ ଦାସ, ନ୍ୟୁଜ୍ 18 ଓଡ଼ିଆ। କିଟ୍ ବିଶ୍ୱବିଦ୍ୟାଳୟରେ ଅନୁଷ୍ଠିତ ହୋଇଛି 14ତମ ସମାବର୍ତ୍ତନ ଉତ୍ସବ। ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ରାଜ୍ୟପାଳ ପ୍ରଫେସର ଗଣେଶ ଲାଲ। ଉଦ୍ବୋଧନ ଦେବା ସହ ବିଶ୍ୱବିଦ୍ୟାଳୟ କୃତି ଛାତ୍ରଛାତ୍ରୀଙ୍କୁ ଡିଗ୍ରୀ ପ୍ରଦାନ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ପ୍ରଫେସର ଏରନେଷ୍ଟୋ କାହାରା ଯୋଗ ଦେଇ ମହାତ୍ମା ଗାନ୍ଧୀଙ୍କ ଉପରେ ସ୍କୃତିଚାରଣ କରିବା ସହିତ ଛାତ୍ରଛାତ୍ରୀ ତାଙ୍କ ମାର୍ଗରେ ଚାଲିବାକୁ ପରାମର୍ଶ ଦେଇଥିଲେ। ତେବେ ଏହି ସମାବର୍ତ୍ତନ ଉତ୍ସବରେ ପ୍ରଫେସର କାହାନାଙ୍କ ସହ 6 ଜଣଙ୍କୁ ଅନୁରେଶ କଜା ସମ୍ମାନରେ ସମ୍ମାନିତ କରାଯାଇଛି। କଜା ସମ୍ମାନ ପାଇଥିବା ଅନ୍ୟ ବିଶିଷ୍ଟ ବ୍ୟକ୍ତିମାନେ ହେଲେ ଉଷା କୁମାରୀ, ନିକଲ୍ସ ସାମୁଏଲ ଗୁଗୁଏ, ପ୍ରଭୁ ଗୌରଗୋପାଳ ଦାସ ଏବଂ କବୀର ବେଦି। And the head of the convocation was, is and will be achieved. City, I feel very privileged and lucky to be a part of this convocation ceremony. I'll be grateful to all my teachers and Achyuta Samada ji who has given me an opportunity. Our keys ra jo combination sara prithvi re apan kohti paibeni gote pate education a gote service lokamanku seva daba dui ta sangare sara prithvi re ame kohti dekhibaku paunu। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିଛନ୍ତି ବଲିଉଡ୍ ଅଭିନେତା କବୀର ବେଦି। ଶନିବାର ସନ୍ଧ୍ୟାରେ ନବୀନ ନିବାସରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟି ୱାର୍ଲଡ କଂଗ୍ରେସ ଅଫ୍ ପୋଏଟ୍ ସମ୍ପର୍କରେ କବୀର ଆଲୋଚନା କରିଛନ୍ତି। ଆସନ୍ତା 2019 ଅକ୍ଟୋବର ଭୁବନେଶ୍ୱରରେ ହେବାକୁ ଯାଉଛି ୱାର୍ଲଡ କଂଗ୍ରେସ ଅଫ୍ ପୋଏଟ୍ କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମରେ ବିଶ୍ୱର ପ୍ରଖ୍ୟାତ କବି ଓ ଲେଖକ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ତେଣୁ ତା ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି କବୀର। ୱାର୍ଲଡ କଂଗ୍ରେସ ଅଫ୍ ପୋଏଟ୍ ପାଇଁ ମୁଖ୍ୟମନ୍ତ୍ରୀ ସବୁ ପ୍ରକାର ସହାୟତା ଦେବେ ବୋଲି ଟିମ୍କୁ ପ୍ରତିଶ୍ରତି ଦେଇଛନ୍ତି। That after our success in sports, we are going to have the World Poetry Convention here as well, and the banners will be able to tell you much more about it. I am so impressed by the state of Odisha, and it is my great good fortune to have known your wonderful Chief Minister Naveen Patnaik for over since my college days, and to see what he's done with the state in the last 19 years is quite wonderful. And you know, I was here 4 years ago, and even in those 4 years, Bhubaneswar has blossomed. It seems to have acquired a whole new life and energy of its own. ଭୁବନେଶ୍ୱର କ୍ୟାପିଟାଲ ହାଇସ୍କୁଲ ପଡ଼ିଆରେ ଅନୁଷ୍ଠିତ ହୋଇଛି ରାଜ୍ୟସ୍ତରୀୟ ବକ୍ସିଂ ଚାମ୍ପିୟନସିପ୍। ଏଥିରେ 7ଟି ସ୍କୁଲର 122 ଜଣ ପ୍ରତିଯୋଗୀ ଭାଗ ନେଇଥିଲେ। ଏଠାରେ ଭଲ ପ୍ରଦର୍ଶନ କରିଥିବା ପ୍ରତିଯୋଗୀ ଆସାମରେ ହେବାକୁ ଥିବା ଜାତୀୟ ଚାମ୍ପିୟନସିପ୍ରେ ଭାଗ ନେବେ। ରିଙ୍ଗରେ ଲଢ଼େଇ, ପଞ୍ଚ ଆଉ ବ୍ଲକ, କେହି କାହାରିକୁ ଛାଡ଼ିବାକୁ ନାରାଜ। ଭୁବନେଶ୍ୱର କ୍ୟାପିଟାଲ ହାଇସ୍କୁଲ ପଡ଼ିଆରେ ରାଜ୍ୟସ୍ତରୀୟ ବକ୍ସିଂ ଚାମ୍ପିୟନସିପ୍ରେ ପ୍ରତିଟି ବିଭାଗରେ ଦେଖିବାକୁ ମିଳିଛି ଜୋରଦାର ଟକ୍କର। ଜାତୀୟ ସ୍ତରକୁ ଯିବା ପାଇଁ ପ୍ରତିଟି ପ୍ରତିଯୋଗୀ ଖୁବ୍ ପ୍ରୟାସ କରିଛନ୍ତି। ବହୁତ ଖୁସି ଅଛି କାହିଁକିନା ଏଥିରେ ଆମ ଲାଇଫ ବି ସେଟ୍ ହେବା ପାଇଁ ଅଛି। ମୋତେ ମୋର
ଏମ୍ ଅଛି କି ପୁଲିସ ନହେଲେ ଆର୍ମି ହବା ପାଇଁ, ସେଥିପାଇଁ ଆଉ ବକ୍ସିଂ ଗୋଟେ ରାସ୍ତା ଅଛି ଯେ ସେଇଟା ହବାର ଅଛି। ଏହି ରାଜ୍ୟସ୍ତରୀୟ ବକ୍ସିଂ ଚାମ୍ପିଅନସିପ୍ରେ 7ଟି ସ୍କୁଲର 122 ଜଣ ପ୍ରତିଯୋଗୀ ଯୋଗ ଦେଇଥିଲେ। ସବ୍ ଜୁନିୟର ଏବଂ ଜୁନିୟର ବର୍ଗରେ ହୋଇଥିବା ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ ଛାତ୍ରଛାତ୍ରୀ। ୱାନ୍ ଡେ ଗେମ୍ ପରେ ସେମାନଙ୍କର ଯେଉଁମାନେ ୱିନର୍ସ ରହିବେ ସେମାନେ ଆମର ଦାମନଯୋଡ଼ି ଏବଂ ଆସାମରେ ଯେଉଁ ଜିନିଷ ରହିବ ସେମାନଙ୍କର ନ୍ୟାସନାଲ୍ ହେବ, ସେ ନ୍ୟାସନାଲ୍ ଗେମ୍କୁ ଯିବେ ନିଶ୍ଚିନ୍ତ ଭାବରେ। ଏଇ ତ SGFI ଥ୍ରୁରେ ଆପଣ ଯେତେବେଳେ ଖେଳୁଛନ୍ତି, ସ୍କୁଲ୍ ଗେମ୍ସ ଫେଡେରେସନ୍ ତରଫରୁ ଯେତେବେଳେ ଖେଳୁଛନ୍ତି, ନିଶ୍ଚିନ୍ତ ଭାବରେ ସେ ସାର୍ଟିଫିକେଟ୍ର ବହୁତ ଭାଲ୍ୟୁ ରହୁଛି ଏବଂ ସେମାନଙ୍କର କ୍ୟାରିୟର୍ର ଫାଉଣ୍ଡେସନ୍ ମଧ୍ୟ ବହୁତ ଭଲ ରହୁଛି। କରେଜ୍ ଏଲିମେଣ୍ଟ ଛଡ଼ା ଏଥିରେ ପିଲାମାନଙ୍କୁ ସେଲ୍ଫ ଡିଫେନ୍ସର ସ୍କିଲ୍ ମଧ୍ୟ ସେମାନେ ଶିଖୁଛନ୍ତି ଏବଂ ରୁଲ୍ସ ପ୍ରିନ୍ସିପଲ୍ ଅଫ୍ ବକ୍ସିଂ ସେଇଟାକୁ ମଧ୍ୟ ସେମାନେ ଆଡିଅର କରୁଛନ୍ତି। ୱି ଆର ହୋପଫୁଲ ଦ୍ୟାଟ ଦେ ୱିଲ ଆଟ୍ ଦ ନ୍ୟାସନାଲ ଲେଭେଲ ଆଲସୋ ଦେ ୱିଲ ଏକ୍ସେଲ। ଆସାମରେ ହେବ ଜାତୀୟ ଚାମ୍ପିଅନସିପ୍, ଏଠାରେ ଭଲ ପ୍ରଦର୍ଶନ କରିଥିବା ଖେଳାଳି ସେଠାକୁ ମନୋନୀତ ହେବେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ ସଞ୍ଜୀବ ତିୱାରୀଙ୍କ ସହ ସୁମନ୍ତ ସୁନ୍ଦର ରାୟ, ନ୍ୟୁଜ୍ 18 ଓଡ଼ିଆ।